ଖଲିକୋଟଠାରେ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ତହସିଲଦାର ଶ୍ରୀ କୁମାର ରଥ, ଖଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ର, ଡିଏସ୍ଏସ୍ ଓ କଲ୍ୟାଣୀ ଦାସ, ଏସ୍ଏସ୍ଏସ୍ ଓ ପି ପଦ୍ମା, ବିଏସ୍ଏସ୍ ଓ କେ ନାଗେଶ, ଓପିଏ ନିବେଦିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମମାନଙ୍କ ଅଧିକାର ଓ ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱ ଠିକ୍ ଭାବରେ ପାଳିତ କରାଗଲେ ସେମାନେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜରେ ପ୍ରତିଷ୍ଠା ଲାଭ କରିବେ ବୋଲି ସୂଚନା ଦେଇଥିଲେ। ଉକ୍ତ ଶିବିରରେ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ 202 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଗତ 8 ତାରିଖରେ ସାଧାରଣ ଲୋକଙ୍କ ଅବଗତି ଓ ଶିବିର ସଫଳ କରିବା ନେଇ ସରକାରୀ ଚିଠି ହୋଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଓ ପ୍ରଚାର ପ୍ରସାର ଯୋଗୁଁ ଅନୁଷ୍ଠିତ ଦିବ୍ୟାଙ୍ଗ ଶିବିରରେ ଖଲିକୋଟ ଏନ୍ଏସିର ବହୁ ଦିବ୍ୟାଙ୍ଗ ଏହି ଶିବିରର ସୁବିଧା ସୁଯୋଗରୁ ବଞ୍ଚିତ ହୋଇଗଲେ। ସ୍ଥାନୀୟ ବିଡ଼ିଓ ମହାଶୟଙ୍କୁ ଏ ସମ୍ପର୍କରେ ପଚାରିବା ପରେ ସେ ସମସ୍ତଙ୍କୁ ଚିଠି ଦିଆଯାଇଛି ବୋଲି ପ୍ରକାଶ କରିଥିଲେ। କିନ୍ତୁ ଏଠାକାରେ ଏକ ପ୍ରଶ୍ନ ଉଠିଛି, ଭୀମଭୋଇ ଭିନ୍ନକ୍ଷମ ଶିବିର କାହା ସ୍ୱାର୍ଥରେ ଥିଲା? Bureau report, Crime 9 News.